ଆରେ ସାଙ୍ଗ କେମିତି ଅଛୁ? ବହୁତ ଦିନ ପରେ ଦେଖା ହେଲା। ଆଉ କଣ କରୁଛୁ? ବାହାସାହା ହେଲୁଣି ନା ନାହିଁ? କଣ କହିବି ସାଙ୍ଗ, ରୁବି ବ୍ରେକଅପ୍ କଲା ଦିନଠୁ ବାହାଘର ଯୁଗ ମୋ ଭାଗ୍ୟରେ ନା। ସାଙ୍ଗ ତୁ କଣ କହୁଛୁ? ତୁ ଏଯାଏ ବାହା ହେଇନୁ? ଚାଲ ତତେ ଜଣେ ବାବାଙ୍କ ପାଖକୁ ନେବି। ସେ ବାବା ଜଣେ ଅନ୍ତର୍ଯାମୀ। ସେଠାକୁ ଗଲେ ତୋ ବାହାଘର ଯୁଗ ନିଶ୍ଚିନ୍ତ ଫିଟିଯିବ। କଣ କହୁଛୁ ସାଙ୍ଗ? ହଉ ଚାଲ ଯିବା।